ଶେଷ ଆସଇ ରଜନୀ ରାଣୀ ଧରି କଳା ବେଶ ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେ ଝାବାସେ କରନ୍ତି ଗମନ ଧୂଳି ଉଡ଼ାଇ ନ ଦାଣ୍ଡେ କରି ହମ୍ବାରଣୀ ଯାଉଛନ୍ତି ଗରୁ ପଳାୟ ଗୋଠରୁ ଆହୁରି ଫଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ ଆବରଇ ଜଳସ୍ଥଳ ପର୍ବତ କାନନ ରକ୍ତ ଦୀପାବଳି ଗାଏ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ ନାହିଁ ଆଉ ଏ ଭୁବନେ ଜୀବନ ଚହଳ ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ ଧୀରେ ଆସୁଅଛି ନିଦ୍ରା ନର ନାରୀ